କଟିଆ ଗୋଟେ ବିବାଦ ଅଞ୍ଚଳ, ସମ୍ବାଇ ସୁନାବେଡ଼ା ବିବାଦ ନୁହେଁ, ଏ ଜବରଦଖଲ ଭିତରେ ହିଁ ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ଓଡ଼ିଶା ସରକାର ଆନ୍ଧ୍ରପ୍ରଦେଶ ଯଦି ଚାହିଁବେ ଗୋଟେ ଦିନ ସମାଧାନ ହେଇପାରିବ। ବର୍ତ୍ତମାନ ସପ୍ତାହଟି ହେଲାଣି, ବର୍ତ୍ତମାନ ଡେକାପଦର ଲୋକ, ବର୍ତ୍ତମାନ ସୁନାବେଡ଼ା ଲୋକ, ଇଏ ଯେଉଁ ଉଭୟ ଯେଉଁ ଗଣ୍ଡଗୋଳ ହେଉଛନ୍ତି, ଇଏ ଅକାରଣ, ଏ କାରଣ ନାହିଁ। ଇଏ ଆଗରେ ମଧ୍ୟ ସେମାନେ ବନ୍ଧୁ ବାନ୍ଧବ ଚଳାଚଳିକି ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏ ଦୃଷ୍ଟି ଦିଅନ୍ତେ, ଆଉ ବର୍ତ୍ତମାନ ବିଶାଖପାଟଣା ଯଦି କଲେକ୍ଟର ଯାଆନ୍ତେ, ଗୋଟେ ଦିନରେ ସମାଧାନ ହେଇଯିବ।